ପ୍ରଣାମ, ଜୟ ଜଗନ୍ନାଥ। ବାପା ଏଠି ସକାଳୁ ବାହାରି ପଡ଼ିଲେଣି ଅଫିସ୍ ଯିବା ପାଇଁ। ତାପରେ ମୁଁ ଆସିକି ବାଥରୁମ୍ରେ ଦେଖେ ତ, ମୋ ମମି ତାଙ୍କ ଟିକିଲିରେ ବାଥରୁମ୍ଟାକୁ ଆହୁରି ସୁନ୍ଦର ଭାବେ ସଜେଇ ଦେଇଛନ୍ତି। ତେଣୁ ମୁଁ କଷ୍ଟ କରିକି ସେ ଟିକିଲି ତକ ସବୁ ବାହାର କରିକି ବାଥରୁମ୍ଟାକୁ ଟିକେ କ୍ଲିନ୍ କରିଦେଲି। ତାପରେ ପଖାଳ ଟିକେ ଖାଇ ଦେଇଥିଲି। ଆସିକି ଦେଖି ତ, ମମି ତାଙ୍କର ଏଠି ସବୁ କ'ଣ ବାସନ କୁସନ ସଜାଡ଼ିବାକୁ ବସିଛନ୍ତି। ମୁଁ ଯେହେତୁ କାଲି ପଳେଇବି, ମମି ମୋ ପାଇଁ ଏଠୁ କଞ୍ଚା ବାଦାମ ଆଣୁଥିଲେ। ସାଧା ସିଧା ରାତ୍ରି ଭୋଜନ ଟିକେ କରିଦେଇକି ଶୋଇପଡ଼ିଲି। ଠିକ୍ ଭୋର 4ଟାରେ ଉଠି ପଡ଼ିଲି। ଦେଖିଲା ବେଳକୁ ଆମ କୁକୁରମାନେ ବି ମୋତେ ଏଠି ଟାଟା ବାଇ ବାଇ କରିବାକୁ ଆସିଗଲେ। ବାବା ମମିଙ୍କୁ ପ୍ରଣାମ କରି ମୁଁ ବାହାରି ପଡ଼ିଲି ବସଷ୍ଟାଣ୍ଡକୁ। ଇଚ୍ଛା ନଥାଇକି ବି ଏତେ ସକାଳୁ ଉଠିକି ବାହାରିକି, ସେ ପୁଣି ଘର ଲୋକଙ୍କୁ ଛାଡ଼ିକି ଦୂରରେ ରହିବା କେତେ କଷ୍ଟ, ଯେଉଁମାନେ ମୋ ଭଳି ପରିସ୍ଥିତିରେ ରହୁଥିବେ, ସେମାନେ ଠିକ୍ ରିଲେଟ୍ କରିପାରୁଥିବେ। ହଉ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।